ଆଜି ହେଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତ ଏହି ସୂର୍ଯ୍ୟପରାଗ କେତେବେଳେ ଲାଗୁ ହେଲା, କ'ଣ ରହିଛି ରାଜ୍ୟ ଉପରେ ଏହାର ପ୍ରଭାବ, କ'ଣ ରହିବ ଭାରତବର୍ଷ ଉପରେ ଏହାର ପ୍ରଭାବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ସାର୍ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଆଜି ସାର୍ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ, ତ ବିସ୍ତୃତ ଭାବରେ ଆମ ଦର୍ଶକ ଜାଣିବାକୁ ଚାହିଁବେ କେତେବେଳେ ପରାଗ ଲାଗୁ ହେଲା ଏବଂ କ'ଣ ସବୁ ପ୍ରଭାବ ରହିବ। ଏହି ପ୍ରଭାବ, ଏହା ହେଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହା 10:39 ସ୍ପର୍ଶ ହୋଇଛି ଏବଂ 2:09 ଏହା ସର୍ବମୁଖ୍ୟ ହେବ। ଏହା ପ୍ରାୟ 3 ଘଣ୍ଟାରୁ ଊର୍ଦ୍ଧ୍ୱ ସମୟ ଧରିକରି ଏହି ପରାଗ ଲାଗୁ ରହିବ ଏବଂ ଏହା ହେଉଛି ଆମ ଓଡ଼ିଶା ଏବଂ ଭାରତକୁ ଆଂଶିକ ଦୃଶ୍ୟ ହେବ, କିନ୍ତୁ ପୃଥିବୀ କି ଏହା କେତେ ଜାଗାରେ ବଳୟ ପର୍ଯ୍ୟନ୍ତ ମଧ୍ୟ ସ୍ପର୍ଶ କରିବ। ଓଡ଼ିଶା ଉପରେ ସେମିତି କିଛି ଏହାର ବିଶେଷ ପ୍ରଭାବ ରହିବ କି, ଯେଉଁଭଳି ଭାବରେ କରୋନା ମହାମାରୀ ବର୍ତ୍ତମାନ ସାଂଘାତିକ ରୂପ ନେଉଛି ଏବଂ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ମୁଣ୍ଡ ମଧ୍ୟ ଗଡ଼ିଲାଣି, ଅନେକ ଗଡ଼ିଲାଣି ମୁଣ୍ଡ, ତ କିଛି ଏହାର ପ୍ରଭାବରେ କରୋନା ଉପରେ କିଛି ବିଶେଷ ପ୍ରଭାବ ପଡ଼ିବ? ଦେଖନ୍ତୁ, ଆମେ ଆକୁ ନେଇକି ରାଜ୍ୟ ଉପରେ କିଛି ବିଚାର କରିପାରିବା ନାହିଁ, ଆକୁ ନେଇକି ଆମେ ଦେଶ ଉପରେ ବିଚାର କରିପାରିବା। ଯେହେତୁ ଭାରତ ବର୍ତ୍ତମାନ ଯେଉଁ କରୋନା ପ୍ରଭାବ ପାଇଛି, ଆର ଆଗାମୀ 3 ମାସ ମଧ୍ୟରେ କରୋନାର ପ୍ରଭାବ ହ୍ରାସ ପାଇବ। ସେପ୍ଟେମ୍ବର 21 ପରେ କରୋନା ଆସ୍ତେ ଆସ୍ତେ ଦୂରେଇ ଯିବ, କିନ୍ତୁ ଆଜି ମୃଗଶିରା ନକ୍ଷତ୍ରରେ ଏହି ପରାଗଟା ସଂଘଟିତ ହୋଇଥିବାରୁ ଏବଂ ତାହା ମଙ୍ଗଳ ଗ୍ରହ ଅଧିକାରୀ ହୋଇଥିବାରୁ ଯୁଦ୍ଧ, କ୍ଷେପଣାସ୍ତ୍ର ପ୍ରୟୋଗ, ରକ୍ତାକ୍ତ ସଂଘର୍ଷ ସୂଚନା ମିଳୁଛି। ସାର୍, ଆମେ କହିପାରିବା କି କେଉଁ କେଉଁ ରାଶି ଉପରେ ବିଶେଷ କରି ଏହାର ପ୍ରଭାବ ରହିବ, କେଉଁ କେଉଁ ରାଶି ବିଶେଷ ଭଲ ଅଛି, କେଉଁ କେଉଁ ରାଶି ଖରାପ ରହୁଛି? ହଁ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ଏମାନଙ୍କର ଯଦି ଗ୍ରହଣ ଦେଖିବେ ତାହେଲେ ଏମାନଙ୍କ ପାଖରେ ଖରାପ ଫଳ ମିଳିବ। ଏତଦ୍ୱାରା ଅନ୍ୟ ରାଶି ଗ୍ରହଣ ଦେଖିପାରିବେ, କିନ୍ତୁ ପ୍ରଭାବ ପରାଗ କୌଣସି ଗ୍ରହ ରାଶି ଉପରେ ସେମିତି କିଛି ପ୍ରଭାବ ପକାଇବ ନାହିଁ। ଯଦି ଏମାନେ ଦେଖନ୍ତି ତାହେଲେ ଏମାନଙ୍କର ଶରୀର ଉପରେ ତା'ର କୁପ୍ରଭାବ ପକାଇବ। ସାର୍, ଯେମିତି ଆପଣ କହୁଥିଲେ ଗର୍ଭବତୀ ମହିଳାଙ୍କ ଉପରେ ଏହାର ଗୋଟେ ବିଶେଷ ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଗର୍ଭବତୀ ମହିଳା ଯଦି ଏହାକୁ ଦର୍ଶନ କରନ୍ତି ତାହେଲେ ଗର୍ଭସ୍ଥ ଶିଶୁ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସେଥିପାଇଁ ଆମ ଜ୍ୟୋତିଷରେ ପରାମର୍ଶ ଦିଆଯାଇଛି ଯେ ସେମାନେ ଗୋଟିଏ ପାଖରେ ନଡ଼ିଆ ରହି ଗୋଟିଏ ଘରର ନିଭୃତ କୋଣରେ ବସି ବିଷ୍ଣୁ ନାମ ଜପ କରିବେ ଏବଂ ଏହା କଲେ ତାଙ୍କ ଗ୍ରହ ଗର୍ଭସ୍ଥ ସନ୍ତାନ ଉପରେ ନିଶ୍ଚିତ ଭାବେ ସକାରାତ୍ମକ ପ୍ରଭାବ ପଡ଼ିକରି ନିଶ୍ଚିତ ଭାବେ ସୁସ୍ଥ ଶିଶୁ ଜନ୍ମଗ୍ରହଣ କରିବ। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଏଇ ସୂର୍ଯ୍ୟପରାଗ ପାଇଁ ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କିଛି ରହିଥିବ, ତ ମନ୍ଦିର ଉପରେ ବା କିଛି ସେମିତି କିଛି ସାମୂହିକ ଭାବେ ପ୍ରଭାବ ରହିଛି କି? ଦେଖନ୍ତୁ, ଆମର ତ ଏଇ ଯେତେବେଳେ ପରାଗ ସମୟରେ ଦେବନୀତି ସମ୍ପୂର୍ଣ୍ଣ ନିଷେଧ, ସର୍ବତ୍ର ଏହା ଦେବନୀତି ନିଷେଧ ହୋଇଥିଲା ବେଳେ ଶ୍ରୀଜଗନ୍ନାଥଙ୍କ ପାଖରେ ଏହାର କିଛି ବ୍ୟତିକ୍ରମ ଦେଖାଯାଏ ଏବଂ ଶ୍ରୀଜଗନ୍ନାଥଙ୍କ ପାଖରେ ପରାଗ ବେଳେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, କିନ୍ତୁ ଅନ୍ୟତ୍ର ଏହା ପାଳନୀୟ ହୁଏ ନାହିଁ, ଦେବନୀତି ଗ୍ରହଣୀୟ ହୁଏ, ଦେବନୀତି କରାଯାଏ ନାହିଁ। ସାର୍, ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ରଥଯାତ୍ରାକୁ ନେଇକି ଯେଉଁ ରହିଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସୋମବାର ଦିନ 11 ବେଳକୁ ଯାହା ଶୁଣାଣି କରିବେ, କିନ୍ତୁ ଆମେ କହିପାରିବା କି ଯେହେତୁ ପରାଗର ପ୍ରଭାବରେ କିଛି ପ୍ରଭାବିତ ହେବାକୁ ଯାଉଛି ନା କିଛି ଭଲ ଆଶା ଆମେ କରିପାରିବା? ଜଗନ୍ନାଥ ହେଉଛନ୍ତି ମହାକାଳ, ଭକ୍ତ ଏବଂ ଭଗବାନଙ୍କ ମିଳନ ହୁଏ ଗୁଣ୍ଡିଚା ଯାତ୍ରାରେ। ହୁଏତ ଜଗନ୍ନାଥ ଅଭିମାନ କରି ଭକ୍ତଙ୍କ ପାଇଁ ନ ଆସୁଛନ୍ତି ବା ଭକ୍ତଙ୍କ ଆତ୍ର ନିବେଦନରେ ଆସୁଛନ୍ତି, ତାହା ତ ଆମେ କହିପାରିନି, ଭବିଷ୍ୟତ କହିବ। କିନ୍ତୁ ଆମେ ଗୋଟିଏ କଥା ଉଦ୍ବୋଧ ଆମର ହେଉଛି ଯେ ଯେଉଁମାନେ ଟିଭିରେ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଟିଭିରେ ଯଦି ରଥଯାତ୍ରା ଦେଖାଯାଏ ତାହା କେବେ ହେଲେ ସାତ୍ୱିକ ଭାବ ସୃଷ୍ଟି କରିବ ନାହିଁ। ଯଦି ରଥେତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ, ଆମର ଯେଉଁ ଅଛି ଦୋଳେଚ ଦୋଳଗୋବିନ୍ଦ ଚାପେଚ ମଧୁସୂଦନ, ରଥେତୁ ବାମନ ଦୃଷ୍ଟ ସ୍ୱଚକ୍ଷୁରେ ଯିଏ ଦେଖାନ୍ତି ସେଠି ପୁଣ୍ୟଫଳ ମିଳେ। ଯେଉଁମାନେ ଟିଭିରେ ଦେଖନ୍ତି ସେତେବେଳେ ସେଟା ସାତ୍ୱିକ ଭାବ କେବେ ସୃଷ୍ଟି କରିପାରିବ ନାହିଁ। ଆମେ ଟିଭିରେ ସିନେମା ଦେଖୁଥାଇ ବହୁତ ଜଗନ୍ନାଥଙ୍କ ଫଟୋ ମଧ୍ୟ ଆମେ ଟିଭିରେ ଦେଖୁଛୁ, ଏହା ଏକ ଅନ୍ୟତମ। ତାହେଲେ ତ ଆମର ବହୁତ ଷ୍ଟକ୍ ରହିଛି, ରଥଯାତ୍ରାର ରିଲ୍ ଷ୍ଟକ୍ ହୋଇଛି, ଆମେ ତାକୁ ବି ଗୁଣ୍ଡିଚାନ ଦେଖିଦେଇପାରିବା। କିନ୍ତୁ କିନ୍ତୁ ସାର୍, COVID-19 କଟକଣା ଯାହା କହୁଛି, ବାହାର କହିପାରିବା ଅନେକ ଲୋକ ଗ୍ୟାଦରିଂ ହୋଇପାରିବେନି, ତ ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସିଛି ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ହେଲା, ବିନା ଭକ୍ତରେ ମଧ୍ୟ ରଥଯାତ୍ରା ହେବାକୁ ଯାଉଛି, ଯଦି ମାନ୍ୟବର ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ୍ ଦେଲେ ତେବେ ଆମେ ସ୍ୱାଗତ କରିବା ବିନା ଭକ୍ତରେ ରଥଯାତ୍ରା ହେଉ ବୋଲି। ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ଯଦି କହୁଛନ୍ତି, ମୁଁ କାହିଁକି ଭାବୁନି, ପୁରୀ ସହର ହିନ୍ଦୁ ଧର୍ମାବଲମ୍ବୀ ଜଗନ୍ନାଥ ପ୍ରେମୀଙ୍କ ମନରେ ଆବେଗ ଯାହା, ସେ ଯେ ବନ୍ଧ ବାଡ଼ ଭାଙ୍ଗିକି ନ ଆସିବେ ଏବଂ କରୋନା କଟକଣା ଯେ କୁ ସ୍ୱୀକାର କରିବେ, ଏଇଟା କାହିଁକି ମୁଁ କେବେ ବି ଗ୍ରହଣ କରିପାରୁନାହିଁ। ଭକ୍ତଙ୍କ ଆବେଗ ଏତେ ଅତିରିକ୍ତ ଯେ ସେମାନେ ଚାଳ ବାଡ଼ ଡେଇଁକିରି ମଧ୍ୟ ନିଶ୍ଚିତ ଭାବରେ ପଳେଇ ଆସିବେ ଏବଂ ଭକ୍ତଙ୍କ ଠାରୁ ଭଗବାନ କେବେ ହେଲେ ଅଲଗା ନୁହନ୍ତି। ସାର୍, ଶେଷ ପ୍ରଶ୍ନ ମୋର ରହିବ, ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ, ତ ବିଜ୍ଞାନ ଯୁଗରେ ଜ୍ୟୋତିଷ ଜ୍ୟୋତିଷବାଦକୁ ବର୍ତ୍ତମାନ କେତେ ଦୂର ମାନେ କମ୍ପେୟାର ଯଦି ଆମେ କରିବା ତାହେଲେ କ'ଣ ରେଜଲ୍ଟ ଆସିବ? ହଁ, ବିଜ୍ଞାନ ବହୁ ପରେ, ବିଜ୍ଞାନ ବହୁ ପୂର୍ବରୁ ଜ୍ୟୋତିଷ ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ପରାଗ କଥା କୁହାହେଲା ତାହା ବହୁ ଆଗରୁ ମଧ୍ୟ ନିର୍ଦ୍ଧାରିତ ହୋଇଛି।
ଯେଉଁମାନେ ବିଜ୍ଞାନୀ ମାନେ ଯଦି ବିଜ୍ଞାନ କରୁଛନ୍ତି ପରୀକ୍ଷା କରି ସେମାନେ ଦେଖନ୍ତୁ ଜ୍ୟୋତିଷ ବିଦ୍ୟା ଯାହା କହିଛି, ଜ୍ୟୋତିଷ ବିଦ୍ୟା ଯାହା ନିର୍ଦ୍ଦେଶ ଦେଇଛି ତାହା ସତ୍ୟ କି ମିଥ୍ୟା ତାହାକୁ ବିଜ୍ଞାନୀମାନେ ପରୀକ୍ଷା କରିପାରନ୍ତି। ଯଥା ଯଦି ଆମେ ପରାଗ ସମୟରେ ଖାଇବା, 2 ଘଣ୍ଟା ପରେ ଆମର ବ୍ଲଡ଼ ସୁଗାର ଟେଷ୍ଟ କରାଯାଉ, ବ୍ଲଡ଼ ସୁଗାର ପରିମାଣ କେତେ ରହିଛି, ଆମର ଗୋଟେ ଖାଦ୍ୟ ରୋଷେଇ କରାଯାଉ, ତାପରେ ଅଲ୍ଟ୍ରାଭାୟୋଲେଟ୍ ଇନଫ୍ରାରେଡ଼୍ର ପ୍ରଭାବ କେତେ ରହିଛି, ବିଜ୍ଞାନୀମାନେ ତାହା ପରୀକ୍ଷା କରନ୍ତୁ। ପରୀକ୍ଷା କଲେ ସେ ନିଶ୍ଚୟ ଜାଣିପାରିବେ ଯେ ଜ୍ୟୋତିଷ ବିଦ୍ୟା ଯାହା ନିର୍ଦ୍ଦେଶ ତାହା ବହୁ ପୁରାତନ। ଆମର ଜ୍ୟୋତିଷ ବିଦ୍ୟା ବରାହମିହିର କାଳରୁ ବିଜ୍ଞାନ ସୃଷ୍ଟି ସେତେବେଳେ ନଥିଲା, ଜ୍ୟୋତିଷମାନେ ହିଁ ମହାବିଜ୍ଞାନୀ ଥିଲେ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ନିହାତି ଭାବରେ ଓଡ଼ିଶା ଉପରେ ତ କିଛି ଏହାର ପ୍ରଭାବ ନାହିଁ କହୁଛନ୍ତି, କିନ୍ତୁ ଆମେ କହିପାରିବା ଗର୍ଭବତୀ ମହିଳାଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ରହିଛି। ଏବଂ ଭାରତବର୍ଷ ଉପରେ ଯାହା କହୁଛନ୍ତି, ଯୁଦ୍ଧ ଏବଂ କ୍ଷେପଣାସ୍ତ୍ର ଏବଂ ରକ୍ତାକ୍ତ ମଧ୍ୟ ରକ୍ତ ସଂଘର୍ଷ ହେବାର ମଧ୍ୟ ଗୋଟେ ପ୍ରକାର ସିଗ୍ନାଲ ଆସୁଛି, ତେବେ ମୋଟାମୋଟି ଭାବରେ କହିପାରିବେ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ନାହିଁ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଅଗଷ୍ଟ ଟିମ୍।